सीताराम ମୁଁ ସୁଖଦେବ ପ୍ରଧାନ ମୋର ଚ୍ୟାନେଲ୍ ଜାନକୀ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମନକୁ କେମିତି ଶାନ୍ତ ରଖିବା। ଆଜ୍ଞା, ମନକୁ ଶାନ୍ତ କରିବାର ପ୍ରଥମ କାରଣ ଖାଦ୍ୟ ନିୟନ୍ତ୍ରଣ। ପ୍ରଥମେ ଆଜ୍ଞା ଖାଦ୍ୟକୁ ଯେଉଁ ଖାଦ୍ୟ ଖାଇବା କଥା ନୁହଁ ସେ ଖାଦ୍ୟ ଖାଇଲେ କେବେ ମନ ଶାନ୍ତ ରହିବନି। ସେକେଣ୍ଡ, ଗୁରୁଙ୍କ ଶରଣରେ ସମର୍ପଣ, ନିଜକୁ ସମର୍ପିତ କରିଦେବା। ଥାର୍ଡ, ନାମର ଶରଣ। ଏଇ ତିନୋଟି ଜିନିଷ ଆପଣମାନେ ପାଳନ କରନ୍ତୁ, ଅଟୋମେଟିକାଲି ଆପଣ ମନ ଶାନ୍ତ ରହିବ। ପ୍ରଥମେ ଖାଦ୍ୟ ନିୟନ୍ତ୍ରଣ କହିଲି ଆପଣଙ୍କୁ। ଖାଦ୍ୟ ନିୟନ୍ତ୍ରଣ କ'ଣ? ଯେଉଁ ଖାଦ୍ୟ ମଣିଷ ପାଇଁ ଉପଯୁକ୍ତ ଖାଦ୍ୟ ଆଜ୍ଞା ସେଇ ଖାଦ୍ୟ ଖାଇବେ। ଆପଣ ବୁଝିପାରୁଥିବେ ମୁଁ କହିବା ପାଇଁ କ'ଣ ଚାହୁଁଛି। ଉପଯୁକ୍ତ ଖାଦ୍ୟ ମାନେ ଯେଉଁ ଖାଦ୍ୟ ଖାଇବା ଦ୍ୱାରା ମନ ଉପରେ କିଛି ପ୍ରଭାବ ନ ପଡ଼େ। କାରଣ ଆପଣ ଖାଦ୍ୟ ଯେମିତି ହେବ ଆପଣଙ୍କର ମୁଖ ନିଃସୃତ ବାଣୀ ବି ସେମିତି ହେବ। ବୁଝିଲେ କି? ସେକେଣ୍ଡ, ଗୁରୁଙ୍କ ଶରଣ। ସଦାବେଳେ ଗୋଟେ ଗୁରୁ ଚାହେଁ କି ତା'ର ଶିଷ୍ୟ ପାଇଁ କେଉଁଟା ଯୋଗ୍ୟ କେଉଁଟା ଅଯୋଗ୍ୟ, କେଉଁଟା ଉପଯୁକ୍ତ କେଉଁଟା ଉପଯୁକ୍ତ ନୁହେଁ, ଏଇଟା ଜାଣିଥିବେ। କ'ଣ କି ଆମ ମନ ଯେଉଁ ଅସ୍ଥିର ହେଉଛି, କାରଣ ସଦ୍ଗୁରୁଙ୍କ ଶରଣରେ ଗଲେ ସିଏ କ'ଣ ତାଙ୍କ ନିୟମ ମାନିକି ଚଳିଲେ, ତାଙ୍କ ମୁଖ ନିଃସୃତ ବାଣୀକୁ ପାଳନ କଲେ ଆମେ ସୁପଥରେ ଯିବା। ସୁପଥରେ ଗଲେ ମନ ଆଜ୍ଞା ଅଶାନ୍ତ ରହିବନି, ମନ ଶାନ୍ତ ରହିବ। ଆଉ ଗୋଟେ କଥା ଆଜ୍ଞା, ସଦାବେଳେ ମଣିଷ ବିବେକ ଅନୁସାରେ ଚାଲେ ଆଜ୍ଞା। ଆଉ ଯଦି ମନ ଅନୁସାରେ ଯେଉଁ ମଣିଷ ଚାଲେ ସେ ସଦାବେଳେ ଦୁଃଖ ପାଏ କିମ୍ବା କୌଣସି ଅଘଟଣ ଘଟେ, କୌଣସି କ୍ଷତି ହୁଏ। କାରଣ ମନ ଯେଉଁଟା କରିବା ପାଇଁ କହେ ସେଟା ବିବେକ କେବେ କହେନି ଆଜ୍ଞା। ବିବେକ ଆଜ୍ଞା କେବେ କହେନି। ବିବେକ ସଦାବେଳେ ଗୋଟେ ଜିନିଷ କରିବା ପୂର୍ବରୁ ସେ ସଦାବେଳେ ଇଏ କରେ, ଏଇଟା କରନି, ଏଇଟା କଲେ କ'ଣ ହେବ, କିନ୍ତୁ ମନ ଆଜ୍ଞା ସେଇଟା କରେ। ଥାର୍ଡ, ଗୁରୁଙ୍କର ମୁଖ ନିଃସୃତ ବାଣୀ ଗଲା ଆଜ୍ଞା। ତାପରେ ଗୁରୁ ଆଦେଶ ଅନୁସାରେ ଚାଲିବା ଆଜ୍ଞା। ଗୁରୁଙ୍କ କଥା ମାନି ଚାଲିବା, ଗୁରୁ ଯାହା କହିବେ ସେଇଆ କରିବା। ଥାର୍ଡ, ନାମର ଶରଣ। ରାମଠୁ ବଡ଼ ରାମର ନାମ କିମ୍ବା କୃଷ୍ଣ ନାମ କିମ୍ବା ନାରାୟଣ ନାମ ବା ଶିବ ନାମ। ତ ଆପଣ ଦେଖିବେ କି ଆପଣ ନାମ ଜପ କରିବା ଯେବେଠୁ ଆପଣ ଆରମ୍ଭ କରିଦେବେ ନା, ଆପଣ ଭିତରେ ଯେତିକିଟା କଳୁଷିତଟା ଥିବ ସେ ଅଟୋମେଟିକାଲି କିଛି ଦିନ ପରେ ଆସ୍ତେ ଆସ୍ତେ ଶୁଦ୍ଧିକରଣ ହେଇକା ଯିବ। ଏଇଟା ଆପଣଙ୍କୁ ଜଣା ହିଁ ପଡ଼ିବ। ଏହା ନାମର ପ୍ରଭାବ। ତିନିଟା ଜିନିଷ ମଣିଷ ଜରୁରୀ। ଗୋଟେ ହେଲା ପ୍ରଥମେ ମନକୁ ଶାନ୍ତ କରିବା ପାଇଁ ହେଲେ ପ୍ରଥମେ ଖାଦ୍ୟ ନିୟନ୍ତ୍ରଣ। ସେକେଣ୍ଡ, ଗୁରୁଙ୍କ ସମର୍ପଣ, ଗୁରୁଙ୍କ ଶ୍ରୀଚରଣରେ ସମର୍ପଣ କରିବା। ଥାର୍ଡ, ନାମର ଶରଣ ନେବା। ସବୁଠୁ ସଂସାରରେ ସେଇ ଲୋକ ସୁଖୀ ହେଇଥାଏ। ସମସ୍ତେ କୁହନ୍ତି ଯେ ସନ୍ଥମାନେ ଦୁଃଖ ପାଆନ୍ତି। ସନ୍ଥମାନେ ସଂସାର ଆମେ ଦେଖୁଛନ୍ତି ଦୁଃଖ ପାଆନ୍ତି, କିନ୍ତୁ ପ୍ରକୃତର ସୁଖ ସେଇମାନେ ପାଆନ୍ତି ଆଜ୍ଞା। ସିଏ ହରିନାମ ରସକୁ ସେ ଉପଭୋଗ କରନ୍ତି। ସେ ଶାନ୍ତିଠୁ ଶାନ୍ତି ସଂସାର ନାହିଁ। ଖାଲି ଯଦି ଆମେ 5 କୋଟି କି 100 କୋଟି କି 10,000 କୋଟି ଟଙ୍କା କମେଇ ଦେଇକି ସେଥିରେ ଶାନ୍ତି ନଥାଏ। ଅସଲି ଶାନ୍ତି ତ ନାମ ଭିତରେ ଥାଏ।
ଆଜ୍ଞା ଯଦି ଗୋଟେ ଗଛର ମାନେ ଯଦି ମଞ୍ଜି ନଥିବ ଗଛ ହେବ କେମିତି? ତ ପ୍ରଥମେ ମଞ୍ଜି ହେଲେ କିଏ? ଗୁରୁଦେବ। ଯିଏ ଗୁରୁଦେବ ଆପଣମାନଙ୍କୁ ସଦ୍ ମାର୍ଗରେ ନେଇକି ଯିବେ, ନାମର ଶରଣା କରାଇବେ, ନାମର ଶରଣାପୃତ କରାଇବେ, ଆପଣଙ୍କୁ ସୁପଥ ଦେଖାଇବେ। ମନ ଆଜ୍ଞା ସଦାବେଳେ ମାୟାର ଆପଣଙ୍କୁ ବାନ୍ଧିବା ପାଇଁ ଚାହିଁବେ, ମୁକୁଳିବେ କେମିତି? ହେଲେ ନାମର ଶରଣ ନେଇଥିଲେ ଆପଣ ମୁକୁଳିବେ। ଯଦି ନାମର ଶରଣ ନ ନେବେ ଆପଣ କେବେ ମୁକୁଳି ପାରିବେନି। କାରଣ ମନ କଥାରେ ଆପଣ ଚାଲିଲା ମାତ୍ରେ ଆପଣ ସବୁବେଳେ ଅଘଟଣ ଘଟିବ, ଅନ୍ୟାୟରେ ଚାଲିବେ, କେବେ ନ୍ୟାୟରେ ଚାଲିବେନି। କାରଣ 5 ମନ 25 ପ୍ରକୃତି ଆଜ୍ଞା, ଶାନ୍ତ କେମିତି ହେବ? ନାମଙ୍କ ପ୍ରଥମେ ଗୁରୁଦେବଙ୍କ ଶରଣ ରହିଲେ, ସେକେଣ୍ଡ ନାମ ଶରଣ ରହିଲେ ମନ ଶାନ୍ତି ହୁଏ ନିଶ୍ଚିତ ଆଜ୍ଞା। କିଛି ଦିନ ଭିତରେ ଦେଖିବେ ଅଟୋମେଟିକଲି ଆଜ୍ଞା ଶାନ୍ତ ହେଇଯିବ ସିଏ ଯେତେବେଳେ। କାରଣ ଆପଣ ଗୋଟେ ଚିନ୍ତା କରନ୍ତୁ, ଆପଣ ଯଦି କୌଣସି ଜିନିଷ ଆଜ୍ଞା ଲେଖୁଛନ୍ତି, ଗୋଟେ ଉଦାହରଣ ଦେଉଛି ଆଜ୍ଞା, ଛୋଟିଆ ଉଦାହରଣ। ଆପଣ ଯଦି ଅଟାକୁ ଆଜି ଲେଖୁଛନ୍ତି, ଯଦି ଆପଣ ବାରମ୍ବାର ଲେଖୁଛନ୍ତି, ସେ ଅଟା ଲେଖିବାରେ ଆଜ୍ଞା ଶୁଦ୍ଧିକରଣ ହୁଏ, ସେ ଆହୁରି ଗୋଲ ହେଇଯାଏ, ଆହୁରି ସୌନ୍ଦର୍ଯ୍ୟ ଦେଖାଯାଏ। ତ ଆମ ହୃଦୟଟା ଆଜ୍ଞା ହେଲା ସେଇଆ। ହୃଦୟଟା କେତେବେଳେ ସ୍ୱଚ୍ଛଳ ନିର୍ମଳ ହୁଏ, ନିଷ୍କପଟ ହୁଏ, ଯଦି ଆପଣ ସ୍ୱତନ୍ତ୍ର ନାମ ପ୍ରଥମେ ଗୁରୁଦେବଙ୍କର ଶରଣ ନେବେ। ଗୁରୁଦେବଙ୍କ ଆଜ୍ଞାରେ ମୁଖ ନିଃସୃତ ବାଣୀ ପାଳନ କରି ଗୁରୁଦେବ ଆପଣଙ୍କୁ ନାମ ଦୀକ୍ଷା ଦେବେ। କେଉଁ ନାମ ଜପିବେ, କେମିତି ଜପିବେ ଦେବେନି, ଆପଣ ମନ ଅଟୋମେଟିକାଲି ଶାନ୍ତ ରହିବ। ଆପଣଙ୍କ ମନ ଆପଣଙ୍କ ଅନୁସାରେ ଚାଲିବ, ଆପଣ ମନ ଅନୁସାରେ ଚାଲିବନି। କାରଣ ଯେପର୍ଯ୍ୟନ୍ତ ଆମେ ଗୁରୁଙ୍କ ଶରଣରେ ଯାଇନାହାନ୍ତି କିମ୍ବା ନାମ ଶରଣ ଯାଇନାହାନ୍ତି, ଆମେ ମନ ଅନୁସାରେ ଚାଲୁଛନ୍ତି। ଆଉ ସେତେବେଳେ ଯେତେବେଳେ ଗୁରୁଙ୍କ ଶରଣରେ ଯିବେ, ରାମ ନାମ କିମ୍ବା ହରି ନାମକ ଶରଣରେ ଯିବେ, ସେତେବେଳେ ଆପଣଙ୍କର ମନଠାରୁ ବିବେକ ବହୁତ ମଜବୁତ ହେଇଯିବ। ଯାହାଫଳରେ ମନର ଅସର ଆପଣଙ୍କ ଉପରେ ପଡ଼ିବନି, ବିବେକର ଅସର ପଡ଼ିବ। କୁହନ୍ତିନି କି ମଣିଷଟା ଗୋଟେ ବିବେକୀବାନ ମଣିଷଟେ, ଭଲ ବିବେକ ଅଛି, ବୁଝିସୁଝି କରୁଛି। ସେଥିପାଇଁ ସୀତାରାମ। କାଲି ଆଜ୍ଞା କାମ ଥିଲା, ଭିଡ଼ିଓ ବନେଇ ପାରିନଥିଲି, ତ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋର ଛୋଟିଆ ଭିଡ଼ିଓ ଯାହାପରେ ଆପଣ ପାଖରେ ପହଞ୍ଚିବ, ଯାହାକି ଆପଣଙ୍କ କୌଣସି ଜୀବନରେ କୌଣସି କ୍ଷେତ୍ରରେ ଗୋଟେ କାମରେ ଆସିବ। ସୀତାରାମ।